ବ୍ରହ୍ମପୁର ସହରରେ ଥିବା ରୁକ୍ମଣୀ ସିନେମା ହଲରେ ନୂତନ ସିନେମା ମାଲ ମୋ ଜୀବନ ମାଟି ଭାଗ୍ୟରେ ନାହିଁ ନୋ ଗ୍ୟାରେଣ୍ଟି। ଓଡ଼ିଆ ସିନେମାର ପ୍ରିମିୟର ଶୋରେ ବହୁ ଦର୍ଶକଙ୍କ ଭିଡ଼ ଜମିଥିଲା। ରହସ୍ୟ ଓ ରୋମାନ୍ସର ଭରପୁର ରହିଥିବା କହିବା ସହ ସିନେମାଟିର ପ୍ରଚାର ପ୍ରସାର ନିମନ୍ତେ ସିନେମାର ନାୟକ ସବ୍ୟସାଚୀ ମିଶ୍ର ଓ ନାୟିକା ଏଲିନା ସାମନ୍ତରାୟ ଏବଂ ବିଦୁସ୍ମିତା ଦାସଙ୍କ ହାସ୍ୟ ଅଭିନେତା ଟୁଲୁ ଭାଇ ଯୋଗ ଦେଇ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିବା ସହ ଆପଣମାନେ ଖୁସି ତ ଡାଇଲଗ୍ରେ ସମସ୍ତଙ୍କ ମନ ମୋହିଥିଲେ। ସିନେମାର ମନୁଷ୍ୟ ସଙ୍ଗୀତରେ ଝୁମିଥିଲେ ସମସ୍ତ ଦର୍ଶକ। ନିଜ ମନପସନ୍ଦର ଅଭିନେତା ଓ ଅଭିନେତ୍ରୀମାନଙ୍କ ପାଖରେ ପାଇଁ ଦର୍ଶକ ବିଫଳ ହୋଇଯିବା ସହ ଡ୍ୟାନ୍ସ ମଧ୍ୟ କରିଥିଲେ ଓ ତାହା ସହ ସେଲ୍ଫି ମଧ୍ୟ ନେଇଥିଲେ। ଯୁବଗୋଷ୍ଠୀଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ସିନେମା ଉନ୍ନତ ଧରଣର ହୋଇଥିବା ବେଳେ ସିନେମାର କାହାଣୀ ସମସ୍ତଙ୍କୁ ଛୁଇଁଥିବା ଜଣାପଡ଼ିଛି। ଜବରଦସ୍ତ କମେଡ଼ିର ଭରପୁର ଏହି ସିନେମାଟିର ନିର୍ଦ୍ଦେଶନା ରମେଶ ରାଉତ ଦେଇଥିବା ବେଳେ ମନଛୁଆ ସଙ୍ଗୀତର ଗୀତକୁ ସଜାଇଛନ୍ତି ମେଲୋଡ଼ି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସିନେମାଟି ସବୁ ବର୍ଗର ଦର୍ଶକଙ୍କ ମନ ମଧ୍ୟ ଛାପ ସୃଷ୍ଟି କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିବା ଜଣାପଡ଼ିଛି।